ଚଣ୍ଡୀ ଯେ ଚାମୁଣ୍ଡା ମାଗ ଖଟନ୍ତି ଅପାର ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତ ଘର ପୟରେ ଅଳତା ଭାଲେ ସିନ୍ଦୁରର ଚିତା ରଙ୍ଗ ସନରେ ତର ଶ୍ରୀଅଙ୍ଗ ସବିତା ସିଂହର ପୃଷ୍ଠରେ ମାଗ ବିଜେ କରି ଯାଅ ଯେ ମୁଖେ ପଡ଼ିଲେ ମାଗ ନ ଘଟନ୍ତି ଆଉ ନମସ୍ତେ ସାରଳା ମାଗ ଶଙ୍କର ଭବାନୀ ଦୟା କର ମତେ ମାଗ ଧନୁଜ ନାସିନୀ ସୁବିଧା ସମୁଦ୍ର ମାଗ ବୁଡ଼ିଲା ମୋବେଲା ଦୋଷର ପଡ଼ିଲେ ମାଗ ଉଦ୍ଧାର ମଙ୍ଗଳା ଶାଖା ସହୋଦର ମାଗ ଭାଇ ବନ୍ଧୁ ବଳ ନାହିଁ ବିପତ୍ତି କାଳରେ ସାହା ହୁଅ ମହାମାଇ ବିନ୍ଦଗିରି ବାସିନୀ ଗୋ ହେମବନ୍ତୀ ସୁତା ହେମନ୍ତ ଦ୍ୱାଦଶ ନାମ ଦେଲେ ଯେ ବିଧାତା ଝଙ୍କଟେ ରହିଲ ନାମ ସାରଳା ବୁଳାଇ କାକଟପୁରେ ରହିଲ ମଙ୍ଗଳା ଲହ ଲହ ଜିଭା ମାଗ ସିନ୍ଦୁରର ମୁଖମଣ୍ଡି କୋଣାର୍କେ ରହିଲ ମା ଅବଜା ରାମଚଣ୍ଡୀ ଶ୍ରୀପୁରୁଷୋତ୍ତମରେ ରହିଲ ବିମଳା ବୁଲାଇ ବାଙ୍କିରେ ରହିଲ ମାଗ ନାମ ଚଞ୍ଚିକାଇ ସମଲପୁରେ ରହିଲ ମା ନାମ ସମଳାଇ ଯାଜପୁରେ ରହିଲ ମା ନାମ ବୀରଜାଇ ପଶ୍ଚିମରେ ରହିଲ ମାତା ନାମ ହିଙ୍ଗୁଳାଇ ଭୁବନେଶ୍ୱରରେ ରହିଲ ମାଗ ଗୌରୀ ଗୋଳାଇ ବାଣପୁରେ ରହିଲ ମା ନାମ ଭଗବତୀ ସକଳେ ଅମରେ ତୋତେ କରନ୍ତି ଯେ ସ୍ତୁତି ଉତ୍ତର ଦିଗରେ ରହିଲ ଚଣ୍ଡୀ ନାମ ବୁଇ ହେମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ ତୁମର ମହିମା ମାଗ କେ ପାରିବ କହି ମାଡ଼ି ବସି ଅଛ ଦୋଷ ଦିଗ ମହାମାଇ ନମସ୍ତେ ଚଣ୍ଡୀକେ ତମେ ରୁଦ୍ରଙ୍କର ମାମା କେ କହିପାରିବ ମାଗ ତୁମର ମହିମା ଡଗରୁ ମଜାରେ ମାଗ ବିଚିତ୍ର ସିଂହଡାଣୀ ମହାମୂର୍ତ୍ତି ରୂପ ମାଗ ଅଯୋଗ ସମୀ ଲହ ଦିବ୍ୟା ମାଗ ଘୋର ଦନ୍ତ କାଟି ଆଦି ମାତା ତୁମେ ଦିଏ ସିଂହ ପିଠି କାନ୍ତି ଏକ ପର ମାଗ ସୋରେ ବାମ କର ଶଙ୍ଖ ଚକ୍ର ଗଦା ମାଗ ଆୟୁଧ ତୋର ନାନା ପୁଷ୍ପ ମାଳ ତୋର କୁସୁମ ଚନ୍ଦନ କପାଳେ ସିନ୍ଦୁର ଗାର ଦିଶେ ସୁହାବନ ନମସ୍ତେ ସାରଳା ମାଗ ଚଣ୍ଡୀ ମହାମାଇ ଦୁଃସର ପଡ଼ିଲେ ମାଗ ଉଦ୍ଧାରୁ ଯେ ତୁହି ତେତ ଯାଜୁଗରେ ମାତା ସୁମରିଲେ ରାମ ପ୍ରସନ୍ନ ମାଗ ବିଚିତ୍ର ସିଂହ ଟାଣି ମହାମୂର୍ତ୍ତି ରୂପ ମାଗ ଓଟଘୋ ସାମଣି ଲ ସିଧା ମାଗ ଗୋର ଦନ୍ତ ପାଟି ନମୋ ଆଦି ମାତା ତୁମେ ବିଜେ ସିଂହ ପିଠି କାଲି ଏକ କର ମାଗ ସୋରେ ବାମ କର ଶଙ୍ଖ ଚକ୍ର ଗଦା ମାଗ ଆୟୁଧ ତୋର ନାନା ପୁଷ୍ପ ମାଳ ତୋର କୁସୁମ ଚନ୍ଦନ କପାଳେ ସିନ୍ଦୁର ଗାର ଦିଶେ ସୁହାବନ ନମସ୍ତେ ସାରଳା